ନମସ୍କାର ଦର୍ଶକ ବନ୍ଧୁ, ମୁଁ ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ ସମସ୍ୟା ସମାଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶରୀର ଅଛି ତ ସଂସାର ଅଛି, ସଂସାର ଅଛି ତ ସମସ୍ୟା ଅଛି। ଆପଣମାନଙ୍କର ଛୋଟ ବଡ଼ ସମସ୍ୟାକୁ ନେଇ ଆମର ଏଇ ଛୋଟ ପ୍ରୟାସ ସମସ୍ୟା ସମାଧାନ। ଆଜିର ସମସ୍ୟା ସମାଧାନରେ ଆମେ ଜାଣିବା, ଶାବର ମନ୍ତ୍ର ଦ୍ୱାରା ଶତ୍ରୁ କେମିତି ବଶ୍ୟତା କରିପାରିବା। ହନୁମାନ ଯେମିତି ସୂକ୍ଷ୍ମ ରୂପୀ, ତାଙ୍କର ପ୍ରତ୍ୟେକଟି ମନ୍ତ୍ର ସେଇଭଳି ସୂକ୍ଷ୍ମ ଏବଂ ପ୍ରଭାବଶାଳୀ। ନିଜର ଦୃଢ଼ତା ଓ ବିଶ୍ୱାସ ଦ୍ୱାରା ଯେକୌଣସି କଠିନ କାମକୁ ମଧ୍ୟ ଆପଣ ଅତି ସହଜରେ ସମାଧାନ କରିଦେଇ ପାରିବେ। ତନ୍ତ୍ରଶାସ୍ତ୍ର ଉଲ୍ଲେଖ ଅଛି, ସତ୍ଚିନ୍ତା ସଦ୍ଭାବନା ନେଇ ଆପଣ ଯଦି କିଛି କାର୍ଯ୍ୟ କରୁଛନ୍ତି କିମ୍ବା କାହା ପ୍ରତି କିଛି ତନ୍ତ୍ର ପ୍ରୟୋଗ କରୁଛନ୍ତି, ତାହେଲେ ଆପଣ ସଙ୍ଗେ ସଙ୍ଗେ ତାର ସୁଫଳ ପାଇପାରିବେ। କିନ୍ତୁ ନିଜର ସ୍ୱାର୍ଥ ସାଧନ ପାଇଁ ଆପଣ ଯଦି କିଛି କରୁଛନ୍ତି, ତାହେଲେ ତାର ଖରାପ ଫଳ ଆପଣଙ୍କୁ ହିଁ ଭୋଗିବାକୁ ହେବ। ତେଣୁ ହନୁମାନଙ୍କର ଯେକୌଣସି ମନ୍ତ୍ର ସାଧନା କରିବା ପୂର୍ବରୁ ପ୍ରଥମେ ନିଜକୁ ଶୁଦ୍ଧତା ଏବଂ ପବିତ୍ରତା ରକ୍ଷା କରି ଯେକୌଣସି କାର୍ଯ୍ୟ କରନ୍ତୁ, ସଫଳ ସୁନିଶ୍ଚିତ। ଏହି ଶାବର ମନ୍ତ୍ରଟିକୁ ବହୁବାର ପରୀକ୍ଷା କରାଯାଇଛି। ଏହା ରାମବାଣ ସଦୃଶ୍ୟ। ଏହାର ପ୍ରୟୋଗ ଯେତେବେଳେ ଚାହିଁବେ ଆପଣ କରିପାରିବେ। ଏହି ଶାବର ମନ୍ତ୍ରର କୌଣସି ସମୟ ସୀମା ନାହିଁ। ପ୍ରତ୍ୟେକ ବର୍ଗର ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ସମସ୍ତେ ଏହା ପ୍ରୟୋଗ କରିପାରିବେ। ଏହାର ପ୍ରୟୋଗ ଅତି ସହଜ ଏବଂ ସରଳ। ଶତ୍ରୁକୁ ଦେଖିବା ମାତ୍ରେ ଆପଣ ଏହି ଶାବର ମନ୍ତ୍ରକୁ ସଙ୍ଗେ ସଙ୍ଗେ ପ୍ରୟୋଗ କରିପାରିବେ। ମନ୍ତ୍ରକୁ କେମିତି ପ୍ରୟୋଗ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଆପଣ ହନୁମାନଙ୍କୁ ଭକ୍ତିର ସହ ହୃଦୟ ଭିତରେ ସ୍ମରଣ କରିବେ ଏବଂ ନିଜର ଡାହାଣ ହସ୍ତର ତର୍ଜନୀ ଓ ମଧ୍ୟମ ଆଙ୍ଗୁଳିରେ ମଥାରେ ଲଗାଇ କେବଳ ତିନିଥର ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ମନ୍ତ୍ରଟି ହେଲା, "ଓಂ ବୀର ବଜରଙ୍ଗୀ ରାମ ଲକ୍ଷ୍ମଣ କେ ସଙ୍ଗୀ, ଜହାଁ ଜହାଁ ଯାଏ ପନ୍ଥ କେ ଡଙ୍କ ବଜାଏ, ଦୁହାଇ ମାତା ଅଞ୍ଜନୀ କି ଆନ।" ମନ୍ତ୍ରଟିକୁ ମୁଁ ପୁଣି ଆଉଥରେ କହିଦେଉଛି। "ଓಂ ବୀର ବଜରଙ୍ଗୀ ରାମ ଲକ୍ଷ୍ମଣ କେ ସଙ୍ଗୀ, ଜହାଁ ଜହାଁ ଯାଏ ପନ୍ଥ କେ ଡଙ୍କ ବଜାଏ, ଦୁହାଇ ମାତା ଅଞ୍ଜନୀ କି ଆନ।" ଶାବର ମନ୍ତ୍ରର ଏତେ ପ୍ରଭାବ, ଆପଣମାନେ ତତ୍କ୍ଷଣାତ ତାର ପ୍ରଭାବ ଜାଣିପାରିବେ। ସେ ଯେତେ ବଡ଼ ଶତ୍ରୁ ହେଉଥାଉ ନା କାହିଁକି, ସେ ଖୁବ୍ ଶୀଘ୍ର ଆପଣଙ୍କର ବଶ୍ୟତାକୁ ସ୍ୱୀକାର କରିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି କିମ୍ବା ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଆପଣମାନେ ଯୋଗାଯୋଗ କରିପାରିବେ। ଆମ ଯୋଗାଯୋଗ ଠିକଣା ହେଲା ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ। ମୋବାଇଲ ନମ୍ବର ହେଲା 977145375।